ଜୟ ଶ୍ରୀରାମ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଚଳିତ ବର୍ଷ 2024 ଜୁନ୍ ମାସଟି କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଫ୍ୟାମିଲି ଲାଇଫ୍, ଆପଣ ଲଭ୍ ଲାଇଫ୍, ଏଜୁକେସନ୍, ଲଭ୍ ଏବଂ ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିବ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଅନେକ ଶୁଭଫଳ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସରେ ଆପଣଙ୍କର ଗୋଚର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ ମାସର ଆରମ୍ଭରୁ ମାସର ଶେଷ ପର୍ଯ୍ୟନ୍ତ ଆପଣଙ୍କର ଜନ୍ମ ରାଶିରେ କେତୁ ଗୋଚର କରୁଛନ୍ତି, ଆପଣଙ୍କର ଷଷ୍ଠ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି, ସପ୍ତମରେ ରାହୁ ଗୋଚର କରୁଛନ୍ତି, ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳ ଗୋଚର କରୁଛନ୍ତି, ଆପଣଙ୍କର ନବମ ସ୍ଥାନରେ ବୃହସ୍ପତି, ଶୁକ୍ର, ରବି ଏବଂ ବୁଧ ଗୋଚର କରୁଛନ୍ତି। ଜୁନ୍ ମାସ 12ରେ ଶୁକ୍ର ଆପଣଙ୍କର କର୍ମସ୍ଥାନରେ, ଅର୍ଥାତ୍ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ। ଜୁନ୍ 14ରେ ବୁଧ ଆପଣଙ୍କର ଦଶମ ସ୍ଥାନରେ ଗୋଚର କରିବେ ଏବଂ ଜୁନ୍ ମାସ 15 ତାରିଖରେ ରବି ମଧ୍ୟ ଆପଣଙ୍କର ଜନ୍ମ ରାଶିରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଜୁନ୍ ମାସରେ ଆପଣଙ୍କର ଗୋଚର କୁଣ୍ଡଳୀ ଉପରେ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଆସନ୍ତୁ ବିସ୍ତୃତ ଭାବରେ ଆଲୋଚନା କରିବା ମାସଟି ଆପଣଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସରେ ଆପଣଙ୍କର ଭାଗ୍ୟରେ କିପରି ପରିବର୍ତ୍ତନ ଆସିବ। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଚାରୋଟି ଗ୍ରହ ଗୋଚର କରୁଛନ୍ତି। ଚାରୋଟି ଗ୍ରହ ହେଉଛନ୍ତି ବୃହସ୍ପତି, ରବି, ବୁଧ ଏବଂ ଶୁକ୍ର। ତେଣୁ ଆପଣଙ୍କର ଭାଗ୍ୟ ସ୍ଥାନରେ ବୁଧାଦିତ୍ୟ ଯୋଗ, ଗଜକେଶରୀ ଯୋଗ, ଏହିପରି ରାଜଯୋଗ ନିର୍ମାଣ ହେଉଛି। ଏହି ରାଜଯୋଗର ଫଳ ଆପଣଙ୍କୁ ବହୁତ କିଛି ଭଲ ରେଜଲ୍ଟ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ, ଭାଗ୍ୟ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ସାଥ ଦେବ। ଗୁରୁ ବୃହସ୍ପତି ଆପଣଙ୍କର ଭାଗ୍ୟ ସ୍ଥାନରେ ବସିଛନ୍ତି। ତେଣୁ ଏହି ସମୟରେ, ଏହି ମାସରେ ଧର୍ମ କ୍ଷେତ୍ରରେ ଆପଣଙ୍କର ଆଗ୍ରହ ବଢ଼ିବ, ରୁଚି ବଢ଼ିବ। ଆପଣ କୌଣସି ଧାର୍ମିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ତୀର୍ଥ ଭ୍ରମଣ କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ପରିବାରରେ କୌଣସି ଧାର୍ମିକ କାର୍ଯ୍ୟ, କୌଣସି ଉତ୍ସବ, କୌଣସି ମାଙ୍ଗଳିକ କାର୍ଯ୍ୟ, କୌଣସି ଶୁଭ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି ଏବଂ ଆପଣଙ୍କର ହାୟର ଏଜୁକେସନ୍ ମଧ୍ୟ, ଉଚ୍ଚଶିକ୍ଷା ପାଇଁ ମଧ୍ୟ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ନବସ୍ଥାନରେ ଗୁରୁ ବୃହସ୍ପତି ବସିଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି, ଯାହାଫଳରେ ମାସଟି ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ଉଚ୍ଚଶିକ୍ଷା, ସମସ୍ତ ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଅଧିକ ଉନ୍ନତି କରିବେ ଏବଂ ସଫଳ ହେବେ। ଆପଣଙ୍କର ଶିକ୍ଷାକୁ ନେଇ ଯଦି ସମସ୍ୟା ରହୁଥିଲା, ସବୁ ସମସ୍ୟା ଗୁଡ଼ିକର ସମାଧାନ ହୋଇଯିବ। ଉଚ୍ଚଶିକ୍ଷା ପାଇଁ ଆପଣ ବିଦେଶ ଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ଏ ମାସରେ ଆପଣ ବିଦେଶ ଯାତ୍ରା କରିବେ, ଶିକ୍ଷାକୁ ନେଇକି ଆପଣ ବିଦେଶ ଯାତ୍ରା କରିବେ। ତୀର୍ଥ ଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କର ରହିଛି। ପରିବାର ସହିତ ଆପଣ ଦୂରଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ରହିଛି। ବହୁଦିନର ଆଶା, ଅପେକ୍ଷା ଏସବୁ ଆପଣଙ୍କର ନିଶ୍ଚିତ ଭାବରେ ପୂରଣ ହୋଇଯିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି ମାସଟି ଆପଣଙ୍କ ପାଇଁ କ'ଣ ଅଛି, ଆପଣଙ୍କର ବ୍ୟବସାୟ, ଆପଣଙ୍କର ଜୀବିକା, କର୍ମକୁ ନେଇକି। ଦର୍ଶକ ବନ୍ଧୁ, ମାସର ମଧ୍ୟଭାଗରୁ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ସଫଳତା ମିଳିବାର ଯୋଗ ଆପଣଙ୍କ ପାଇଁ ରହିଛି। ଦର୍ଶକ ବନ୍ଧୁ, ଜୁନ୍ ମାସ 12ରେ ଶୁକ୍ର ଆପଣଙ୍କର କର୍ମସ୍ଥାନରେ, ଜୁନ୍ 14ରେ ବୁଧ ଆପଣଙ୍କର କର୍ମସ୍ଥାନରେ ଏବଂ ଜୁନ୍ 15ରୁ ରବି ଆପଣଙ୍କର କର୍ମସ୍ଥାନରେ ଗୋଚର କରିବେ। ତିନୋଟି ଗ୍ରହ ମଧ୍ୟ ମାସର ମଧ୍ୟଭାଗରୁ ଆପଣଙ୍କର ଦଶମ ସ୍ଥାନରେ, ଆପଣଙ୍କର କର୍ମସ୍ଥାନରେ ଗୋଚର କରୁଛନ୍ତି, ଯାହାଫଳରେ କି କର୍ମକୁ ନେଇକି ଆପଣଙ୍କୁ ଏକ ବିରାଟ ସଫଳତା ମିଳିବ। ଭାଗ୍ୟ ସ୍ଥାନରେ ଗୁରୁ ବୃହସ୍ପତି ବସିଛନ୍ତି ଏବଂ କର୍ମସ୍ଥାନରେ ଗ୍ରହମାନଙ୍କର ଉପସ୍ଥିତି ପାଇଁ ଏହି ମାସରେ ଆପଣଙ୍କୁ କୌଣସି ନୂତନ ଜବ୍ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। କୌଣସି ନୂତନ ଆୟ ପନ୍ଥା ଆପଣଙ୍କୁ ମିଳିବ, ନୂତନ ଚାକିରି ଆପଣଙ୍କୁ, ନୂତନ କର୍ମପନ୍ଥା ଆପଣଙ୍କୁ ମିଳିବାର ଯୋଗ ଆପଣ ପାଇଁ ରହିଛି। ଆପଣ ପ୍ରଚେଷ୍ଟା ନିଶ୍ଚିତ ଭାବରେ ଜାରି ରଖନ୍ତୁ। ଷଷ୍ଠ ସ୍ଥାନରେ ଶନିଦେବ ମଧ୍ୟ ବସିଛନ୍ତି, ଯାହାଫଳରେ କି ଏହି ମାସରେ ଆପଣଙ୍କର କ୍ୟାରିୟର, କର୍ମ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ କିଛି ଶୁଭଫଳ ଆପଣଙ୍କୁ ମିଳିବ। ନୂତନ ଜବ୍, ଚାକିରି ଆପଣଙ୍କୁ ନିଶ୍ଚିତ ମିଳିଯିବ, ଆପଣ ଚେଷ୍ଟା କରନ୍ତୁ। ଯେଉଁମାନେ ଚାକିରି କରିଛନ୍ତି, କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଦରମା ବୃଦ୍ଧି ହେବାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରମୋସନ୍ ମିଳିବାର ସମ୍ଭାବନା ରହିଛି। ନୂତନ ପଦପଦବୀ ଆପଣଙ୍କୁ ମିଳିବାର ସମ୍ଭାବନା ରହିଛି। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସହକର୍ମୀମାନଙ୍କର ସାହାଯ୍ୟ ଆପଣଙ୍କୁ ମିଳିଯିବ। ଆପଣଙ୍କର ପ୍ରଶଂସା, ଆପଣ ସମସ୍ତଙ୍କର ପ୍ରିୟଭାଜନ ମଧ୍ୟ ହେଇପାରିବେ। ଆପଣଙ୍କ କର୍ମକ୍ଷେତ୍ରକୁ ନେଇକି ଏ ମାସରେ ବହୁତ ଭଲ ରହିଛି। ତେଣୁ ଆପଣ ଚେଷ୍ଟା କରନ୍ତୁ, ଅଧିକ ସଫଳତା ନିଶ୍ଚିତ ଭାବରେ ଆପଣ ହାସଲ କରିପାରିବେ। ଯଦି ବାଣିଜ୍ୟ ବ୍ୟବସାୟ ଆପଣ କରୁଛନ୍ତି, ତେବେ ବାଣିଜ୍ୟ ବ୍ୟବସାୟରେ ମଧ୍ୟ ସୁଧାର ଆସିବ। ବାଣିଜ୍ୟ ବ୍ୟବସାୟରେ ଆପଣ ଉନ୍ନତି କରିବେ ଏବଂ ମାସର ମଧ୍ୟଭାଗ ପରେ ପରେ ବାଣିଜ୍ୟ ବ୍ୟବସାୟକୁ ଆପଣ ବିସ୍ତାର କରିବା ପାଇଁ ଯେଉଁ ଯୋଜନା କରିବେ, ତାହା ଆପଣଙ୍କ ପାଇଁ ନିଶ୍ଚିତ ସଫଳ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କର ସପ୍ତମ ଭାବର ସ୍ୱାମୀ ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କ ପାଇଁ ଧନ ଆଗମନର ଯୋଗ ରହିଛି ଏବଂ ବ୍ୟବସାୟକୁ ନେଇକି ଆପଣ ମଧ୍ୟ ବିଦେଶ ଯାତ୍ରା କରିବାର ଯୋଗ ଆପଣଙ୍କ ପାଇଁ ଏହି ମାସରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟି ଆପଣଙ୍କର ଇକୋନୋମିକ୍ କଣ୍ଡିସନକୁ ନେଇକି, ଆପଣଙ୍କର ଆର୍ଥିକ ସ୍ଥିତିକୁ ନେଇକି ଆପଣ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱିତୀୟ ଭାବର ସ୍ୱାମୀ ଶୁକ୍ର ମାସର ଆରମ୍ଭରୁ ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି। ତେଣୁ ଆପଣ ପାଇଁ ଧନ ପ୍ରାପ୍ତିର ଯୋଗ ରହିଛି। ବୃହସ୍ପତିଙ୍କ ସହିତ ରହିଛନ୍ତି ଏବଂ ମାସର ମଧ୍ୟଭାଗରୁ ଆପଣଙ୍କର କର୍ମସ୍ଥାନରେ ରବି, ବୁଧ, ଶୁକ୍ର ତିନୋଟି ଗ୍ରହଙ୍କର ଗୋଚର ହେଉଛି। ଷଷ୍ଠ ସ୍ଥାନରେ ଶନିଦେବ ବସିଛନ୍ତି ଏବଂ ଆପଣଙ୍କର ତୃତୀୟ ସ୍ଥାନକୁ ଅନେକ ଗ୍ରହଙ୍କର ଦୃଷ୍ଟି ରହିଛି। ତେଣୁ ଆର୍ଥିକ ସ୍ଥିତି ଏ ମାସରେ ବହୁତ ଭଲ ରହିବ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯୋଗ ଆପଣଙ୍କ ପାଇଁ ରହିଛି। ଧନ ସମ୍ପଦ ବୃଦ୍ଧି ହେବାର ଯୋଗ ଆପଣଙ୍କ ପାଇଁ ଏ ମାସରେ ନିଶ୍ଚିତ ଭାବରେ ରହିଛି। ଏବେ ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ କିପରି ରହିବ। ଦର୍ଶକ ବନ୍ଧୁ, ଆପଣଙ୍କର ଚତୁର୍ଥ ଭାବର ସ୍ୱାମୀ ଗୁରୁ ବୃହସ୍ପତି ନବମ ସ୍ଥାନରେ ରହିଛନ୍ତି। ତେଣୁ ଆପଣଙ୍କର ପାରିବାରିକ ଜୀବନ ନିଶ୍ଚିତ ଭାବରେ ସଫଳ ହେବ। ପରିବାରରେ ସମସ୍ତଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ପରିବାରରେ ସୁଖ ସମୃଦ୍ଧି ନିଶ୍ଚିତ ଆପଣଙ୍କ ପାଇଁ ରହିବ। ପରିବାରରେ କୌଣସି ଧାର୍ମିକ କ୍ରିୟାକଳାପ କାର୍ଯ୍ୟ ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏବେ ଦେଖିବା ଆପଣଙ୍କର ଏଜୁକେସନ୍ କିପରି ଅଛି। ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ଶନିଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ବସିଛନ୍ତି। ଗୁରୁ ବୃହସ୍ପତି ଆପଣଙ୍କର ନବମ ସ୍ଥାନରେ ବସିଛନ୍ତି ଏବଂ ଆପଣଙ୍କର ପଞ୍ଚମ ସ୍ଥାନକୁ ଦେଖୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ମାସଟି ବହୁତ ଭଲ ଅଛି। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଶିକ୍ଷା କ୍ଷେତ୍ରରେ ବିଦେଶ ଯାତ୍ରା ଆପଣ କରିବେ। ଏବଂ ଦେଖିବା ଆପଣଙ୍କର ଲଭ୍ ଲାଇଫ୍କୁ ନେଇକି ଏ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଯଦି ଆପଣ ଲଭ୍ ଲାଇଫ୍ରେ ଅଛନ୍ତି, ତେବେ ଦର୍ଶକ ବନ୍ଧୁ, ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ମାସର ଆରମ୍ଭରୁ ଶୁକ୍ର ଆପଣଙ୍କର ନବମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ପଞ୍ଚମ ଭାବର ସ୍ୱାମୀ ଶନିଦେବ ଷଷ୍ଠ ସ୍ଥାନରେ ବସିଛନ୍ତି ଏବଂ ପଞ୍ଚମ ଭାବକୁ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ରହିଛି, ନିଶ୍ଚିତ ଭାବରେ ଏ ମାସଟି ଆପଣଙ୍କ ପାଇଁ ଲଭ୍ କ୍ଷେତ୍ରରେ ବହୁତ ଭଲ ଅଛି। ଉଭୟଙ୍କ ସହିତ ସମ୍ପର୍କ ବହୁତ ଭଲ ରହିବ। ଆପଣଙ୍କର କୌଣସି ଉଭୟ ଆପଣ ପାର୍ଟନରଙ୍କ ସହିତ କୁଆଡ଼େ ଭିଜିଟିଂ କରିବାକୁ ମଧ୍ୟ ଯିବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏବଂ ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ଯଦି ଦେଖିବା, ମାସଟି ବହୁତ ଭଲ ଅଛି। ପିଲାମାନେ ଶିକ୍ଷା କ୍ଷେତ୍ରରେ ବହୁତ ଭଲ କରିବେ ଏବଂ ସ୍ୱାସ୍ଥ୍ୟ ପିଲାମାନଙ୍କର ମଧ୍ୟ ଉତ୍ତମ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ମ୍ୟାରେଜ୍ ଲାଇଫ୍କୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସପ୍ତମ ଭାବରେ ରାହୁ ବସିଛନ୍ତି ଏବଂ ଆପଣଙ୍କର ସପ୍ତମ ଭାବର ସ୍ୱାମୀ ବୃହସ୍ପତି ନବମ ସ୍ଥାନରେ ଯେହେତୁ ଗୋଚର କରୁଛନ୍ତି, ଆପଣଙ୍କର ପୂର୍ବରୁ ଯେଉଁ ସମସ୍ୟା ସବୁ ଥିଲା ଆପଣଙ୍କ ମଧ୍ୟରେ, ତା'ର ସମାଧାନ ହେଇଯିବ। ସମ୍ପର୍କ ଆପଣଙ୍କର ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ ପୁଣି ଦୃଢ଼ ରହିବ ନିଶ୍ଚିତ ଭାବରେ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ମାସଟି ଆପଣଙ୍କ ପାଇଁ ବହୁତ ଭଲ ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସଟି ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଅଷ୍ଟମ ସ୍ଥାନରେ ମାସର ଆରମ୍ଭରୁ ମଙ୍ଗଳ ବସିଛନ୍ତି। ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ। ଆପଣଙ୍କର ସପ୍ତମ ସ୍ଥାନରେ ରାହୁ ମଧ୍ୟ ବସିଛନ୍ତି। ମହିଳାମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ରହିବ। ମଙ୍ଗଳ ଯେହେତୁ ଆପଣଙ୍କର ଅଷ୍ଟମ ସ୍ଥାନରେ ବସିଛନ୍ତି, କିଛି ବ୍ଲଡ଼ ରିଲେଟେଡ଼ ସମସ୍ୟା ଆପଣଙ୍କର ଦେଖାଦେବାର ମଧ୍ୟ ଏ ମାସରେ କିଛି ସମ୍ଭାବନା ରହିଛି। ଜ୍ୱର ଏବଂ ଆପଣଙ୍କର ବ୍ଲଡ଼ ପ୍ରେସର ଜନିତ କିଛି ସମସ୍ୟା ଆପଣଙ୍କ ପାଇଁ ରହିବ ଏବଂ ଯଦି ଯାନବାହନ ଆପଣ ଚଳାଉଛନ୍ତି, ଏହି ସମୟରେ ଆପଣଙ୍କୁ ସାବଧାନ ନିଶ୍ଚିତ ଭାବରେ ରହିବା ଆବଶ୍ୟକ। ଆହତ ଜନିତ ସମସ୍ୟା, ଦୁର୍ଘଟଣା ଜନିତ ସମସ୍ୟା କିଛି ଅଛି। ସେଥିପାଇଁ ଆପଣ ବହୁତ ମାତ୍ରାରେ ସାବଧାନ ରୁହନ୍ତୁ। ଗାଡ଼ି ଚଳାଇବା ସମୟରେ ଆପଣ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, କେୟାର ନିଅନ୍ତୁ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଜୁନ୍ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ, ସମସ୍ତ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ପକ୍ଷୀମାନଙ୍କୁ କିଛି ଦାନା ଖାଇବାକୁ ଦିଅନ୍ତୁ ଏବଂ ଓମ୍ ଅମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରଟି ଆପଣ ଜପ କରନ୍ତୁ। ଏହି ମନ୍ତ୍ରଟି ଜପ କରିବା ସହିତ ଆପଣ ଶନିବାର ଦିନ କଳା କୁକୁରଙ୍କୁ ମଧ୍ୟ କିଛି ଖାଇବାକୁ ଦିଅନ୍ତୁ। ଏହି ତିନୋଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ସବୁକିଛି ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିଯିବ। ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି କଥା ହେବା ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।